तो साधारणतंत्र दिवस पाई भुवनेश्वर फुल ड्रेस रिहर्सल विभिन्न ट्रुप एथिरे सामिल होइतिले। सकाळ सकाळ विभिन्न ट्रुप पक्षरो फुल ड्रेस रिहर्सल करा जायछि। ए बाबदरे अधिक सूचना पाई चिन्मयी साहू आम प्रतिनिधि आम सहित जोड़ी होती। चिन्मयी, साधारणतंत्र दिवस पाई एबे थारु फुल ड्रेस रिहर्सल करा जायछि एवं कौन कौन एथिरो स्वतंत्रता रहिछि, केमती परेड करा जाउथला? ଭାବରେ ନିବେଦିତା, ଗୋଟିଏ ଦିନ ପରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। 75ତମ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ପ୍ୟାରେଡ୍ କରାଯାଉଥିଲା। ପ୍ରଥମତଃ ଆପଣଙ୍କୁ ଭିଜୁଆଲ୍ ଦେଖିବାକୁ ଚାହିଁବି। ବର୍ତ୍ତମାନ ପ୍ୟାରେଡ୍ ସରିଗଲାଣି, କିନ୍ତୁ ବିଭିନ୍ନ ପ୍ରକାର ଯଦି କହିବା ପ୍ୟାରେଡ୍ରେ ସାମିଲ ହୋଇଥିଲେ ସାହି ଜାତ, ପୁରୀ ସାହି ଜାତରେ ଯେଭଳି ଭାବରେ ପ୍ରଜ୍ଞାପନ ମେଢ଼ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ କି ନାଗା ଭେଷ ହୋଇଛନ୍ତି, ଗଣେଶ ଭେଷ ହୋଇଛନ୍ତି ଏବଂ କାଳୀ ଭେଷ ହୋଇଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଥିଲେ ପ୍ୟାରେଡ୍ରେ ସାମିଲ ହେଲେ, କେତେ ଜଣ ଆସିଛନ୍ତି ଆଉ ଏଇ ଗେଟ୍ଅପ୍ଟି ଏଇଟା ନାଗାର୍ଜୁନ ଭେଷର ନାଗା? ଆଜ୍ଞା, ଗଲାଣି 3 ଦିନ ଖଣ୍ଡେ ହେଇଗଲା। ଆଜ୍ଞା, 17-18 ଜଣ ଖଣ୍ଡେ ଅଛି। ପୁରୀ ଦୋଳ ମଣ୍ଡପ ସାହି କରାଯାଇଛି ଗାନ୍ଧୀ ମାର୍ଗ, ଏବଂ ଗାନ୍ଧୀ ମାର୍ଗରେ ଆଜି ପୁରା ଫୁଲ୍ ପ୍ୟାରେଡ୍ କରାଯାଉଥିଲା। ସେଥିରେ 46ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ, ସେ ଭିତରୁ 4ଟି ସାଂସ୍କୃତିକ ଦଳ ଥିଲେ ଏବଂ 2ଟି ସାହସିକ କଳା କୌଶଳ ଯଥା ସ୍କେଟିଂ, ଡେୟାର ଡେଭିଲ୍ସ ରହିଛି ଏବଂ 12ଟି ପ୍ରଜ୍ଞାପନ ମେଢ଼ ରହିଛି। ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସହଯୋଗ ପାଇଁ କିଭଳି ଭାବରେ ସୂଚନା ମଧ୍ୟ ଦିଆଯାଇଥିଲା। ଏବଂ ଅନ୍ୟପଟେ ପୁରା ଫୋର୍ସ ସିକ୍ୟୁରିଟିକୁ କଡ଼ାକଡ଼ି ଭାବରେ କରାଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ବିଭିନ୍ନ ଜିଲ୍ଲାର ଯାହା ଲୋକକଳା ରହିଛି, ସମ୍ବଲପୁରୀର ଡାଲଖାଇ ନୃତ୍ୟ କଥା କୁହନ୍ତୁ ବା ପୁରୀର ସାହିଜାତ କଥା କୁହନ୍ତୁ ଏବଂ ତା ସହିତ ବରହମପୁରର ଯେଉଁ ଯୋଡ଼ି ଶଙ୍ଖ ରହିଛି ସେ କଥା ମଧ୍ୟ କୁହନ୍ତୁ, ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଏବଂ ଆଜି ଯେହେତୁ ଆଉ ହାତରେ ଗୋଟିଏ ଦିନ ରହିଛି, ସେଥିପାଇଁ ଆଜି ଫୁଲ୍ ରିହର୍ସେଲ୍ କରାଯାଉଥିଲା ଗାନ୍ଧୀ ମାର୍ଗରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେଉଁଠୁ ଆପଣମାନେ ଆସିଥିଲେ ଆଉ କେତେ ଜଣ ଏ ଟିମ୍ରେ ଅଛନ୍ତି, କେମିତି କ'ଣ? ମୋ ନାଁ ରାଜେନ୍ଦ୍ର ପ୍ରସାଦ ପାତ୍ର, ଗୁରୁ ରାଜେନ୍ଦ୍ର ପ୍ରସାଦ ପାତ୍ର। ଅନୁଷ୍ଠାନ ନାଁ ହେଉଛି ନରେନ୍ଦ୍ରପୁର ଲୋକନୃତ୍ୟ ବଡ଼କୁଶସ୍ଥଳୀ ଗଞ୍ଜାମ। ଆମେ ଦୀର୍ଘ 4 ଦିନ ହେଲା ଏଠାରେ ଅଛୁ। ଲାଷ୍ଟ 22 ତାରିଖରୁ ଆମେ ଏଠାରେ ରିହର୍ସଲ୍ ଆରମ୍ଭ କଲୁଣୁ, ଆଉ 20 ଜଣ କଳାକାର ନେଇକି ଆସିଛୁ। ଏଇ ଗଣତନ୍ତ୍ର ଦିବସର ଆମର କାର୍ଯ୍ୟକ୍ରମ ହେଉଛି ଯୋଡ଼ିଶଙ୍ଖ ଏବଂ ରଣପା ଲୋକନୃତ୍ୟ। ଏହା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମକୁ ପ୍ରେରିତ ହୋଇଛି। ଏଇ ଯେଉଁ ଯୋଡ଼ିଶଙ୍ଖ ହେଉଛି ଗଞ୍ଜାମର ଏକ ଉତ୍କୃଷ୍ଟ କଳା, ଯେଉଁଟାକି ସାରା ପୃଥିବୀ ଏବଂ ଭାରତରେ ମଧ୍ୟ ଏହାର ପ୍ରଦର୍ଶନ ହେଉଛି। ଶଙ୍ଖ ଏକ ଶୁଭ ବାଦ୍ୟ, ଯେହେତୁ ସବୁ ଇଏ କାର୍ଯ୍ୟକ୍ରମରେ ଶଙ୍ଖ ପ୍ରଥମେ ବଜାଯାଏ, ତେଣୁକରି ଏହି ଉତ୍ସବରେ ମଧ୍ୟ ଆମକୁ ସୁଯୋଗ ମିଳିଛି। ତେଣୁକରି ଆମର ଅନୁଷ୍ଠାନ ଏବଂ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଉ ବହୁତ ଖୁସି ଲାଗୁଛି। ଯେହେତୁ ସାଧାରଣତନ୍ତ୍ର ଦିବସ ରହିଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା? ଆମେ 22 ତାରିଖରୁ ମ୍ୟାଡ଼ାମ୍ ପ୍ରାକ୍ଟିସ୍ କରୁଛୁ। ମୋ ନାଁ ଚିନୁ ପାତ୍ର, ବଡ଼କୁଶସ୍ଥଳୀ ନରେନ୍ଦ୍ରପୁରରୁ ଆସିଛି। ଆଜ୍ଞା, ଆମେ 22 ତାରିଖରୁ ଆଜିକି 24 ତାରିଖ ହେଲାଣି, ଆମେ 3 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯାଇଛି। ଆପଣ ଗାନ୍ଧୀ ମାର୍ଗରୁ ଚିତ୍ର ଦେଖୁଥିଲେ ଚିନ୍ମୟୀ ଆମ ପ୍ରତିନିଧି। ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି ସାହିଜାତ, ଯେଉଁ ଦୋଳ ମଣ୍ଡପ ସାହିରୁ ଆସିଛନ୍ତି ପୁରୀରୁ, ଏବଂ ତା ସହିତ ବିଭିନ୍ନ ଲୋକକଳାକୁ ଏଥିରେ ସାମିଲ କରାଯାଇଛି, ଯେଉଁମାନେ କି ଆଉ ମାତ୍ର ଗୋଟିଏ ଦିନ ପରେ ସେମାନେ ସିଧାସଳଖ ଆସି ଏଠାରେ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।